ପାଣି ପାଇଁ ହାହାକାର। ଖରା, ବର୍ଷା କି ଶୀତ, ବର୍ଷ ତମାମ ପାଣି ପାଇଁ ସଂଘର୍ଷ। କେଉଁଠି ମୁନ୍ଦାଏ ପାଣି ପାଇଁ ଲମ୍ବା ଲାଇନ, ତ କେଉଁଠି ଖତ ଖାଉଛି ସରକାରଙ୍କ ବସୁଧା ପ୍ରକଳ୍ପ। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ଅର୍ଶୁଲା ଗାଁ, ଯେଉଁଠି ରାତି ପାଇଲେ ଥାଏ ପାଣି ଚିନ୍ତା। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ପାଣି ଟିକକ ପାଇଁ ସଂଘର୍ଷ କରନ୍ତି ଗ୍ରାମବାସୀ। ଚୁଆ ପାଣି ତାଙ୍କ ପାଇଁ ସାହାବର୍ଷା ଥିବାବେଳେ ପ୍ରତିଦିନ ପ୍ରାୟ 1 କିଲୋମିଟର ଯାଇଥାନ୍ତି ପାଣି ଟିକେ ପାଇଁ। ଦିନକୁ ଦିନ ଖରା ବଢ଼ୁଥିବାରୁ ପାଣି ପାଇଁ ହଇରାଣ ହେଉଥିବା କହିବା ସହ ପ୍ରକଳ୍ପ କାମ ନିମ୍ନମାନର ହୋଇଥିବା କହିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ 15 ଦିନ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି କଣ୍ଟାବାଞ୍ଚି ଗ୍ରାମ୍ୟ ଜଳ ଯୋଗାଣ ବିଭାଗର SDO। ପାଣି କିଛି ମିଲବାର ନାହିଁ, 10 ଫୁଟ ପାଜରୁଛେ, ଖାଇବା ପିଇବା ଲାଗି କେତେ ଅସୁବିଧା, ମାଇଜି ଟୁକିଲ କେତେ ହଇରାଣ ହେଇକରି ନଦୀ ବସିଛୁ, କେତେ କିଲି ବିଲି ନା କୁଆ କୁଡ଼ି କରି ପାଣି ଟିକେ ଟିକେ ବାହାରିଲେ ଛେଦେଇ କରି ନେଉଛୁ, ଖାଇବାର ଲାଗି ଖୁବ ଅସୁବିଧା ହେଇଛେ। ଆମର ଗାଁରେ ପାଣି ପାଣି ଲାଗି କେତେ ଅସୁବିଧା ହଉଛେ, ଆମେ ଅସୁଲାର ବୁଢ଼ା ବୁଢ଼ୀ ମାନେ ଯେତ୍କି ଆଦରି ଖାଚକି ହଉଛନ୍, କେତେ କେତେ ଗାଁରେ ସୁବିଧା କେତେ ସୁବିଧା ହଉଛେ, ଆମର ଅସୁଲା ଗାଁରେ ସୁବିଧା ହବାନି, ବୁଢ଼ା ବୁଢ଼ୀ ମାନେ ଖାଲ ଢେପ କେତେ ଅଛି, କେତେ ହିଟି କରୁଛନ୍, କେତେ କାଁଟା ହଉଛନ୍, ପାଣି ଲାଗି କେତେ ବୁଢ଼ା ବୁଢ଼ୀ ମାନେ ଶୋଷେ ଭୋସକେ ମରି ଯାଉଛନ୍। ପାଣି ଲାଗି ଟିକେ ସୁବିଧା କର, ଗୋଟେ ଗୋଟେ ଗାଁରେ କେତେ ସୁବିଧା କରୁଛନ୍, ଆମର ଗାଁରେ ସୁବିଧା ନି କିଛୁନି, ଆମର ଗାଁରେ ଲୋକ ନେଇ ନା ହବା। ଆମର ନେ ୱାଟର ସପ୍ଲାଏ ବୋଲିକରି କାମ ହେଇଥିଲା, ସେନୁ 3ଟା ଠିକାଦାର ଲାଗିଥିଲେ, 3ଟା ଠିକାଦାର ନେ କୋଟି କୋଟି ଟଙ୍କା ଖର୍ଚ୍ଚା କଲେ, ପ୍ରାୟ 1.5 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚା ହେଇଥିବା, ବର୍ଷେ ନେଇ ପୁରୁଣ ପୁରୁଣ ପ୍ୟାଣ୍ଟଟା ଆମ ଗାଁ ବିଲକୁଲ ପହଞ୍ଚି ନେଇ ପାରବାର। ସେନୁ ଆମ ଗାଁ ଟୁକିଲ ପିଲା ଝିଅ ପିଲା ମାନେ 10 ଫୁଟ ଗାଢ଼ା ଖୁଲି କରି ପେନ୍ ନଉଛନ୍, ତଥାପି ଝଗଡ଼ା ପାତି ହେଇ ଯାଉଛନ୍, ପେନ୍ ପୁରି ନେଇ ପାରବାର। ଆମକେ ଯେତେ ସରକାର ବାବୁ ମାନକେ ଆମେ ଶୁଣାଲେ ବି କେବେ ତାର ମାନେ ଆମର କର୍ଣ୍ଣପାତ ଦେବାର ନେଇ କି ଶୁଣବାର ନେଇ। ଖରାଦିନ ଆସିବା ଟାଇମରେ ୱାଟର ଲେଭେଲଟା ଡ୍ରଡାଉନ ହେଇଯାଇଛି, ଯାହା ପାଇଁ କି ଲୋକମାନେ ପାଣି ପାଉନାହାନ୍ତି। ଆମେ ଯୋଜନା କରୁଛୁ କି ଆଫ୍ଟର 15 ଡେଜରେ ଆମେ ତାଙ୍କୁ ପାଣି ଦେଇଦେବୁ। ଏବେ ଯାଏ ତ ପାଣି ଦିଆ ହଉଥିଲା, ଯେହେତୁ ୱାଟର ଲେଭେଲ ବହୁତ ଡ୍ରଡାଉନ ହେଇଯାଇଛି, ଏଥର ଡ୍ୟାମ୍ ଚିଖାଲି ଡ୍ୟାମ୍ ବି ପାଣି ଛାଡ଼ିନି, ଯାହା ପାଇଁ କି ୱାଟର ଲେଭେଲ ବହୁତ ଡ୍ରଡାଉନ ହେଇଛି, ଆଉ ସୋର୍ସରେ ସଫିସିଏଣ୍ଟ ପାଣି ହଉନି କି ଗାଁକୁ ପାଣି ଦିଆହେବ। ତାଙ୍କ ପାଇଁ ଗୋଟେ ଅଲଟରନେଟ୍ ଯୋଜନା କରାଯାଇଛି, ତାଙ୍କ ମଝିରେ ଗୋଟେ ଗାଁ ନଈ ମଝିରେ ଗୋଟେ ଇଣ୍ଟେକ୍ୱେଲ, ଛୋଟ ଇଣ୍ଟେକ୍ୱେଲ ହେବ, ସେଇଠୁ ତାଙ୍କୁ ବଡ଼ ଇଣ୍ଟେକ୍ୱେଲ ପମ୍ପିଙ୍ଗ ହେଇକି ପାଣି ଦିଆହେବ। ସମ୍ବଲପୁର ବାମରା ବ୍ଲକ କେସେଇ ବାହାଲ ଗ୍ରାମବାସୀଙ୍କର ମଧ୍ୟ ସମାନ ଅବସ୍ଥା। ଗ୍ରାମରେ ଗୋଟିଏ ନଳକୂପ ଥିବା ବେଳେ ଡହଡ ଖରାରେ ଗରା ବାଲ୍ଟି ଧରି ଠିଆ ହୋଇଛନ୍ତି ଗ୍ରାମର ମହିଳାମାନେ। 2ଟି ପାଣି ପମ୍ପ ଓ ଗୋଟିଏ ଓଭରହେଡ୍ ଟାଙ୍କି ତିଆରି ହୋଇଥିଲେ ମଧ୍ୟ କାମରେ ଆସୁନାହିଁ। ବାରମ୍ବାର ପଞ୍ଚାୟତ ଅଫିସରେ ଅଭିଯୋଗ ପରେ ମଧ୍ୟ କିଛି ସୁବିଧା ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ଘେରି ଦାବିପତ୍ର ପ୍ରଦାନ କରିବା ସହ ଯଥାଶୀଘ୍ର ଦାବି ପୂରଣ ନ ହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏହି ପ୍ରସଙ୍ଗରେ BDO ଓ ସରପଞ୍ଚଙ୍କ ସହିତ ଆଲୋଚନା କରି ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ମହାଜନ ପଡ଼ାନେ ପାଣିର ଅସୁବିଧା ଖୁବ୍ ହେଉଛି, ଆଉ 2ଟା ସପ୍ଲାଏ ପାନ୍ ଅଛି, ସେଥିରେ ପାଣି ଆସବାରନି, ଆଉ ନଲପାଟେ ଅଛି ଯେ ସେନେ ପାନ୍ ଭଲ ବାହାରବାରନି, ଆମେ ପିଇନି ପାରବା କି କିଛି କରିନି ପାରବା, ହେଲେ ଆମର ସୁବିଧା କେନ୍ତା କରି ହେବା କହିକିରି ଆମେ ପଞ୍ଚାୟତକୁ ଆସୁଛୁ। ଏଇଟା ଆମର ଗାଁରେ 2ଟା ସପ୍ଲାଏ ପାନ୍ 2ଟା ପମ୍ପ ହାଉସରେ ଯୋଗାଇ ଦିଆ ହେଉଛି, ଆମର ପଡ଼ାରେ ଯେନ୍ ପମ୍ପ ହାଉସରେ ଯୋଗାଇ ଦିଆ ଯାଉଛି, ଆଉ ଯେତ୍କିଟା କି ଯେତ୍କି ଠାନ୍ ପାନ୍ ବାହାରବାର କଥା ଦେଇଛନ୍, ସେମାନଙ୍କୁ ଆର ପାନ୍ ପୁନଃ ନେଇ ବାହାରବାର 6 ମାସ ହେଇଗଲାନ, ତ ଆମେ ମେନ୍ ରୋଡ଼ରେ ଡେଗିକିରି ଯାଇକିରି ସେ ପମ୍ପ ହାଉସ୍ ପାଖକୁ ପାଣି ଆଣୁଛୁ ବାଗିରା, ତ ସେତେବେଳେ ଗାଡ଼ି ମଟର କେତେ କଥା ହେଉଛି, ଛୁଆ ପିଲା ଦୂର ନେଉଛନ୍, ଆକ୍ସିଡେଣ୍ଟର ଚାନ୍ସ ଅଛି, ତାର ପରେ ଆମେ ଘର ପାଖେ ପାଣି ପାଉଥିଲୁ, ଏତେ ଦୂର ଯାଉଛୁ ସୁଜ ନା କି ଅଛି 2ଟା କାଁ କାମ ଦେବା, ସେଥିଲାଗି ସରପଞ୍ଚରେ ଆମେ ଦରଖାସ୍ତ ଦେଇଥିଲୁ ଯେ ଆମର ପାଣି ବାହାରବାର, ଆଉ କାଣା ହେଇଛି ଯେ ସେଇଟା ସର୍ଭେ କରିକିରି ଆମକେ ଯେନ୍ତା ପାଣି ପାଉ ହେନ୍ତା ଯୋଗାଇ ଦିଆଯାଉ। ସରକାରୀ ଯୋଜନାରେ ଯଦି ପାଣିର ବ୍ୟବସ୍ଥା କରାଗଲା ତ ପାଣି କାହିଁ ନାହିଁ ବାହାରବା, ସେ ଲୋକ ହନ୍ତସନ୍ତ ହେବେ, ଖରା ମାସ ଆସିଲାନ, ତ ତେଣୁକରି ଆଶା ଯାଇଛି ପଞ୍ଚାୟତରୁ ପାଣି ନେବେ। ଆସନ୍ତା ପର୍ଯ୍ୟାୟରେ ଦେଖିବାକୁ ମିଳୁଛି ଯେ ଯଦି ସମସ୍ୟାର ସମାଧାନ ନାହିଁ ହେଉଛି ବେଲେ ପମ୍ପ ହାଉସ୍ ଗୁଡ଼ାକେ ତାଲା ମାରବେ, ଲୋକଙ୍କର ସାଙ୍ଗେ ଆମେ ସବୁବେଳେ ଅଛୁ, ଜନସାଧାରଣଙ୍କର ସାଙ୍ଗେ ତାଲା ମାରବା ଲାଗି ବାଧ୍ୟ ହମୁ, ପ୍ରଶାସନ ସେଥିଲାଗି ଠୋସ୍ ରୂପରେ ଦୋଷୀ ହେବା, ଆଉ ତାର ଲାଗି ବୋଲିକିରି ଆମେ ସବୁବେଳେ ପ୍ରଶାସନକେ ବି ଚେତେଇ ଦେବାର ଲାଗି ଚାହୁଁଛୁ, ପାଣିର ସମସ୍ୟା ଦୂରୀଭୂତ କରାଯାଉ, ନହେଲେ ତାର ବ୍ୟବସ୍ଥା ପ୍ରଶାସନ ନିଜେ ଭୁଲ। ଅର୍ଥନୈତିକ ସର୍ଭେ ରିପୋର୍ଟ କହୁଛି ଦେଶରେ ପ୍ରାୟ 91.4% ପରିବାରକୁ ମିଳୁଛି ବିଶୁଦ୍ଧ ପାନୀୟ ଜଳ, ହେଲେ ଓଡ଼ିଶାରେ ଏହି ହାର 75.3%, ସହରାଞ୍ଚଳରେ 79.8% ଏବଂ ଗ୍ରାମାଞ୍ଚଳରେ 74.4% ପରିବାରକୁ ମିଳୁଛି ପିଇବା ପାଣି। ସଂଖ୍ୟାରେ ଦେଖିଲେ ଓଡ଼ିଶାରେ ଏବେ ବି 25 ଲକ୍ଷରୁ ଅଧିକ ପରିବାର ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହୋଇଛନ୍ତି। ଓଡ଼ିଶାରେ ମୋଟ
47,306 गाँ मध्य 27,802 गाँ को पाइप जोगे पानी जल पहुंची पार नहीं। सरकार 2020 सुधा सब गाँव को पाइप जोगे पानी जल जोगे देवे बोली डेडलाइन करथिले। चिंताजनक तथ्य होछि अनेक स्थान रे पानी जल रो विशुद्धिकरण पई व्यवस्था भी नहीं। ओडिसावासी को चित्कार पानी दियो, आई चित्कार सामना कोणिबा पई आमरो प्रयास पानी दियो। बोलांगीर कंटाबांजीरु कुलेश हंस और संबलपुर कुचिंडारु सौम्यरंजन धळंक रिपोर्ट अर्गस न्यूज।